ମୋବାଇଲଟା କେବଳ ଯୋଉ କେମିତି ନେଉଥିଲେ ଆଉ କ'ଣ ପୋଲିସ ହିଁ କାହିଁକି, ଅଲଗା କୌଣସି ପରିଚୟ ଦେଇପାରନ୍ତେ, ପୋଲିସ ହିଁ କାହିଁକି ଆପଣଙ୍କ ମନକୁ ଚିନ୍ତା ଆସିଲା ପୋଲିସ? ନାଇଁ, ଏମିତି ମୁଁ ଠକିକିରି ମୋବାଇଲ୍ ନେଉଥିଲି ଆଉ। କ'ଣ କ'ଣ କହିକି ଠକୁଥିଲେ ଲୋକଙ୍କୁ? ପୋଲିସ ବାଲା କହିନି, ଏମିତି କହିକିରି ମୁଁ ଖାଲି ମୋବାଇଲ୍ ନେଉଥିଲି। ସେ ପୋଲିସ ବାଲା ବେଳେ କହିଥିଲେ। ଠକିଛନ୍ତି, ସେମାନେ ତ କହୁଛନ୍ତି ପୋଲିସ ବାଲା କହୁଛନ୍ତି। ନା, ଏଗୁଡ଼ା ଠକି ମୁଁ ପୋଲିସ ବାଲା ଖାଲି ଠକିକି ନେଉଥିଲି, ପୋଲିସ ବାଲା କହିନି। କେମିତି ମିଛ। ଠକୁଥିଲେ, କେମିତି କ'ଣ କହୁଥିଲେ, ଟିକେ କହୁନାହାନ୍ତି। ସେମିତି ଖାଲି କହିଲି। ମୁଁ ଏକଲା ଥିଲି, ମୋ ସାଙ୍ଗରେ କେହି ନାହାନ୍ତି। ଯୋଉ ମୋବାଇଲ ଗୁଡା ଠକୁଥିଲେ, ସେଟା କଣ କରୁଥିଲେ ତାପରେ? ଏଟା ମୁଁ ଘରେ ରଖିଥିଲି ସବୁ। ଟ୍ରକ୍ ଡ୍ରାଇଭର ଗୁଡ଼ା ବାହାରେ ଗୋଟେ ଗୋଟେ ବିକିଦିଏ ସବୁ। କେତେ ପାଖାପାଖି କେତେ ମୋବାଇଲ ନେଲେଣି ଆଜି ପର୍ଯ୍ୟନ୍ତ? ନା, ଏମିତି ତ ନେଇନାହିଁ, ଏଠି 10-15ଟା ହେଇଥିଲା ଆଉ। କେବେଠୁ କଲେଣି? ଆଜ୍ଞା? ମୋବାଇଲ ଲୋକଙ୍କୁ କେମିତି ନେଉଥିଲେ, କେମିତି? ଏମିତି ଆଉ ଠକିକି ନେଇଯାଏ ଆଉ। କେମିତି ଠକୁଥିଲେ କହୁନାହାନ୍ତି। ସେମିତି କୁହେ ଆଉ, କେଉଁଠି ଘର ତୋର, ଏମିତି ସେମିତି କହିକିରି, ତାପରେ କୁହେ ମୋବାଇଲ ଟିକେ ଦେ, ଗୋଟେ ପାଣି ବୋତଲ ଆଣିବୁ ଯା, କହିକି ମୁଁ ନିଏ ଆଉ। କୋଉ କୋଉ ଏରିଆରୁ ଆପଣ ମାନେ ଟାର୍ଗେଟ କରନ୍ତି, କେମିତି ମାନେ? ନାଇଁ, ମୁଁ ବାହାରକୁ ଯାଏନି। ଏଇ ବେଦବ୍ୟାସ ଖାଲି ଆସିଥିଲି, ମଝିରେ ହେଇଥିଲା। ମାସେ 2 ମାସ ଭିତରେ ଏତିକି ମୋବାଇଲ ହେଇଥିଲା। କେତେ ମୋବାଇଲ ଆପଣ? ନାଇଁ, ଘରେ ସେତିକି ଥିଲା, ଆଉ ମୋବାଇଲ ନାହିଁ। ଏ 10-15ଟା ଘରେ ଥିଲା। କେତେଟା ବିକିଲେଣି? ନାଇଁ, ବିକି ନାହିଁ। ଏଗୁଡ଼ା ସବୁ ରଖିଥିଲି, ବିକି ନାହିଁ ମୁଁ। ମନକୁ କେମିତି ଚିନ୍ତା କେମିତି ଆସିଲା ପୋଲିସର ପରିଚୟ ଦେଇକିନା? ମାନେ କ'ଣ ଗୋଟେ ହେଇଥିବ ଗୋଟେ ଆପଣଙ୍କ ସହିତ। ହୁଁ। କୋଉଠି ଦେଖିଲେ? ଅଭିନବ ବା କାହିଁକି ପୋଲିସ ନା କାହିଁକି ସୁବିଧା ହଉଥିଲା ନା କ'ଣ ହଉଥିଲା? ନାଇଁ, ସୁବିଧା ନାଇଁ ହେଉଥିଲା, ମାନେ ସେ ଡରୁଥିଲେ ଟିକେ ଆଉ ବେଳେବେଳେ ଆଉ। କ'ଣ ପାଇଁ ଡରୁଥିଲେ? ପୋଲିସ ବାଲା ଡରୁଥିଲେ ଲୋକ ଆଉ। ମାନେ ଆପଣ ପୋଲିସର ନାଁ କହିକି ନେଉଥିଲେ? ପୋଲିସ କହିଲେ ଟିକେ। ସମସ୍ତଙ୍କୁ କୁହେନି, ବେଳେବେଳେ ବାଇଚାନ୍ସ କହିଦିଏ। କେବଳ ମୋବାଇଲ ନା ଆଉ କ'ଣ? ମୋବାଇଲ, ଆଉ କିଛି ନାହିଁ।